शुभ संध्या मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुची। आज संध्या रे कोन टॉप न्यूज रहिची चालंतु देखि नबा। ता पूर्वरु समस्त चैनल को सब्सक्राइब करी पाखरथिबा ऑल बेल आइकन को दबाई दियंतु, तण जहां भी लेटेस्ट इन्फॉर्मेशन रहिचे आपण माने सर्वप्रथमे पाई परिबे। ता सहित जदि आपण माने प्रतिदिन निज मोबाइल माध्यम रे 200 रु 400 टका इनकम करिया पई चाहुचोंती, ताले सबटारो बहुत बड़े एप्लीकेशन रहिचे ऑफस्टॉक एप्लीकेशन, जोटी प्रति रेफर आपनको 200 टका मिलिबो जहाको बैंक ट्रांसफर करि परिबे। वीडियो डिस्क्रिप्शन ले लिंक अछि, समस्त डाउनलोड करके पैसा कमांतु। तो देखंतु प्रथम अपडेट रहिचे आसंता काली महाप्रभुंकर बनक लागि नीति, संध्या 6टारु बंद रहिबो साधारण दर्शन बोली सूचना रहुचि। संध्या 6टारु राति 11टा पर्यंत सर्वसाधारण दर्शन बंद रहिबो बोली सूचना रहुचि। महाप्रभुंकर एहा गुप्त नीति होइथिबारु भक्त माने दर्शनरु वंचित रहिबे। परवर्ती अपडेट रहुचि शिक्षानुष्ठान स्तररु भोटर तालिकारे जोड़ी हेबे जुवगोष्ठी, जुव भोटरक संख्या बढ़ाइबा सहित विश्वविद्यालय और महाविद्यालय स्तररे स्वतंत्र ड्राइव चलाइबाकु राज्यर समस्त कुलपति और अध्यक्ष मानंकु निर्देश दिया जाइछि। राज्य मुख्य निर्वाचन अधिकारी निकुंज बिहारी धल एने उच्च शिक्षा विभाग को चिठी लिखिछन्ति। निर्वाचन अधिकारी चिठी पर उच्च शिक्षा विभाग समस्त विश्वविद्यालय एवं महाविद्यालय कुलपति अध्यक्ष को एने निर्देशनामा जारी करिछन्ति। ए ड्राइव जरिया रे कॉलेज और विश्वविद्यालय रे ना लेखाउथबा जुव वोटर को तालिका प्रस्तुत करा जिवो। जुव वोटर को तालिका तयारी करबा दिगरे शिक्षानुष्ठान रो सबु विभाग पृथक पृथक दायित्व नेबे बोली सूचना रहुची। जुव वोटर को संख्या किभली भाबे बढ़ी पारिबो सेने सचेतनता कार्यक्रम करा जिवो बोली सूचना रहुची। परवर्ती अपडेट रहुची कटक रे 5T सचिवंक बड़ घोषणा, ବ୍ୟାଙ୍କ ନୁହେଁ ଏଣିକି ନିଜ ପଞ୍ଚାୟତରେ ମିଳିବ ମଧୁବାବୁ ଭତ୍ତା ଟଙ୍କା ବୋଲି ସୂଚନା ରହୁଛି, ଯେଉଁଟା ଅଗଷ୍ଟ ମାସ 15 ତାରିଖରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। ଆଉ ଆପଣଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବନି, ଆପଣମାନେ ନିଜ ପଞ୍ଚାୟତରେ ଯାଇକି ଅଗଷ୍ଟ ମାସ 15 ତାରିଖ ଦିନ ଟଙ୍କା ପାଇଯିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ଏବେ କଳାହାଣ୍ଡି ଉତ୍କେଲାରୁ ଉଡ଼ିବ ବିମାନ, ବହୁ ଦିନର ପ୍ରତୀକ୍ଷା ପରେ ଉତ୍କେଲାରୁ ପ୍ରତିଦିନ ବିମାନ ଉଡ଼ିବା ପାଇଁ ଅନୁମତି ଦେଲେ DGCA। ଏନେଇ କଳାହାଣ୍ଡି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ଉତ୍କେଲା ଓ ଉତ୍କେଲାରୁ ରାୟପୁର ଯାତ୍ରୀ ବିମାନ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ BMCର ଆଉ ଏକ ପଦକ୍ଷେପ, ଲାଗିଲା ମେଗା ଟ୍ରମେଲ୍ ମେସିନ୍, ପ୍ରତି ଘଣ୍ଟାରେ 40 ଟନ୍ କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କରିବାର କ୍ଷମତା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଶପଥ ନେଲେ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି, ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରବର୍ତ୍ତୀ ଅପଡେଟ୍ ରହୁଛି ଶାଳନ୍ଦୀ ନଦୀରୁ 2 କାଉଡ଼ିଆଙ୍କର ମୃତଦେହ ଉଦ୍ଧାର, କାଲି ପାଣି ଉଠାଇବାକୁ ଆସି ବୁଡ଼ିଯାଇ ନିଖୋଜ ଥିଲେ, ପ୍ରାୟ 22 ଘଣ୍ଟା ପରେ ଓଡ୍ରାଫ୍ଟ ଟିମ୍ ଉଭୟଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। 2 ମୃତକଙ୍କ ହେଲେ ଖୋଇରା ବ୍ଲକ ବରଜୟପୁର ଗ୍ରାମର ସୁବ୍ରତ ମହାକୁଡ଼ ଓ ରାଜେଶ ସାହୁ ବୋଲି ସୂଚନା ରହୁଛି। ତେବେ ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆସନ୍ତା 11 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, 11 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବାର ସମ୍ଭାବନା ରହିଛି। ସ୍ୱାଧୀନତା ଦିବସର ଅବ୍ୟବହୃତ ପୂର୍ବରୁ ଏହି କ୍ୟାବିନେଟ୍ ବୈଠକ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଏହାଛଡ଼ା କୃଷି ଅର୍ଥ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କେତେକ କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବ କ୍ୟାବିନେଟ୍ରେ ସ୍ଥାନ ପାଇବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅଗଷ୍ଟ ମାସରେ କମିଯିବ ସିମେଣ୍ଟ ଦର, ବର୍ତ୍ତମାନ ଘର ନିର୍ମାଣ ଟିକିଏ ଶସ୍ତା ହୋଇପାରେ କାରଣ ଦେଶରେ ସିମେଣ୍ଟ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ଇନପୁଟ୍ ମୂଲ୍ୟରେ ଚାପ ହ୍ରାସ ପାଇଛି ଯେଉଁଥିପାଇଁ ସିମେଣ୍ଟର ଚାହିଦା ବଢ଼ିବ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶରେ ନିର୍ମାଣ କାର୍ଯ୍ୟରେ ଏକ ଉତ୍ସାହ ଦେଖାଯିବ, ଏହାର ପ୍ରଭାବ ସିମେଣ୍ଟର ଚାହିଦା ବୃଦ୍ଧି ଆକାରରେ ଦେଖାଯିବ ବୋଲି ସୂଚନା ରହୁଛି। ଅବଶ୍ୟ ମୂଲ୍ୟ ଚଳିତ ମାସରେ ଏବଂ ଆସନ୍ତା 2 ମାସରେ ହ୍ରାସ ହେଉଥିବା ଦେଖାଦେଇପାରେ, ଏହା ପଛରେ ଏକ ବଡ଼ କାରଣ ଅଛି ଯାହା ଆପଣମାନେ ଜାଣିପାରିବେ। ଗତ କିଛି ମାସ ମଧ୍ୟରେ ଦେଶରେ ସିମେଣ୍ଟର ଚାହିଦା ବୃଦ୍ଧି ଏବଂ ଏହା ସତ୍ତ୍ୱେ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦିଓ ଏ କ୍ଷେତ୍ରରେ ନିବେଶକମାନଙ୍କର ଚିନ୍ତାର ବିଷୟ, ଏହା ଗୃହ ନିର୍ମାଣକାରୀ ଏବଂ ନିର୍ମାଣକାରୀ କମ୍ପାନୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ଭାବରେ ବିବେଚନା କରାଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି ବାଲେଶ୍ୱର ପଞ୍ଚୁଲିଙ୍ଗେଶ୍ୱର ମନ୍ଦିରରେ ହେବ ରୂପାନ୍ତର,
15.58 କୋଟି ଟଙ୍କା ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି ଚନ୍ଦ୍ରଯାନ 3 ପୂର୍ବରୁ ଚନ୍ଦ୍ରରେ ପହଞ୍ଚିବ ଲୁନା 25। ଅଗଷ୍ଟ 11 ରୁଷ କରିବ ପ୍ରକ୍ଷେପଣ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି PDS ଚାଉଳ ବୋଝେଇ ଟ୍ରକ୍ ଜବତ ହୋଇଛି, ପଶ୍ଚିମବଙ୍ଗକୁ ହେଉଥିଲା ଚୋରା ଚାଲାଣ। PDS ଚାଉଳ ବୋଝେଇ ଟ୍ରକ୍ ଜବତ, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ 60 ନମ୍ବର ଜାତୀୟ ରାଜପଥ ରୂପସା ଅଞ୍ଚଳରୁ ଏହି ଟ୍ରକ୍ ଜବତ ହୋଇଥିବା ସୂଚନା ରହୁଛି। ଏହା ସହିତ ପୋଲିସ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଜୁଲାଇରେ ଗାଡ଼ିର ରିଟେଲ ବିକ୍ରି 10% ବୃଦ୍ଧି ପାଇଛି, ତିନି ଚକିଆ 34% ବୃଦ୍ଧି ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରପ୍ତାନୀ କଟକଣା, ଚାଉଳ ପରେ ଚିନି ପାଳି, ବିଶ୍ୱ ଖାଦ୍ୟ ବଜାର ପାଇଁ ନୂଆ ସଙ୍କଟ ଦେଖାଦେବ ବୋଲି ତଥ୍ୟ ରହୁଛି। ଘରୋଇ ବଜାରରେ ଦର ନିୟନ୍ତ୍ରଣ ପାଇଁ ଭାରତ ସରକାର ଚାଉଳ ଉପରେ କଟକଣା ଲଗାଇଛନ୍ତି, ଚାଉଳ ପରେ ଏବେ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିପାରେ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ଚିନି ପାଇଁ ଭାରତ ଉପରେ ବିଶ୍ୱ ବଜାର ଅତିମାତ୍ରାରେ ନିର୍ଭରଶୀଳ, ଭାରତର ବିଭିନ୍ନ ଅଞ୍ଚଳରେ ଅନିୟମିତତା ବର୍ଷା ଯୋଗୁଁ ଏଥର ଚିନି ଉତ୍ପାଦନ ହ୍ରାସ ପାଇବା ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ହୀରାକୁଦର 10 ଗେଟ୍ ବନ୍ଦ କଲେ ଜଳଭଣ୍ଡାର କର୍ତ୍ତୃପକ୍ଷ, ବର୍ତ୍ତମାନ 10 ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4,13,000 ହିତାଧିକାରୀ ଯୋଡ଼ି ହେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ପ୍ରସ୍ତାବରେ ମୋହର ମାରିଛନ୍ତି। ନୂଆ ହିତାଧିକାରୀମାନେ ସେମାନଙ୍କର ପ୍ରଥମ ପେନ୍ସନ୍ ଆସନ୍ତା ଅଗଷ୍ଟ 15 ପାଇବେ। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟ କିମ୍ବା ୱାର୍ଡ ଅଫିସରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ଏମାନଙ୍କୁ ଏ ପେନ୍ସନ୍ ରାଶି ବଣ୍ଟାଯିବ ବୋଲି ତଥ୍ୟ ରହୁଛି। ଏ ବଣ୍ଟନ କାର୍ଯ୍ୟକ୍ରମ ଯେପରି ସୁରୁଖୁରୁରେ ହେବ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭାରତର ପ୍ରଥମ 5G ୱାୟାରଲେସ୍ ୱାଇଫାଇ ହେଲା ଲଞ୍ଚ, ଏକା ସାଙ୍ଗରେ ଚାଲିପାରିବ 64 ଡିଭାଇସ୍। ଭାରତ ଏୟାରଟେଲ୍ ସୋମବାର ଏହାର ଏୟାର ଫାଇବର ଲଞ୍ଚ କରିଛି। ଏହା ହେଉଛି ଭାରତର ପ୍ରଥମ 5G ୱାୟାରଲେସ୍ ୱାଇଫାଇ ଡିଭାଇସ୍। ଦେଶର ଯେଉଁଠାରେ ୱାଇଫାଇର ପହଞ୍ଚ ନାହିଁ ସେଠାରେ ଏୟାରଟେଲ୍ ଏହି ଡିଭାଇସ୍ ଦ୍ୱାରା ୱାଇଫାଇ ଇଣ୍ଟରନେଟ୍ ସେବା ମିଳିପାରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟରେ ପୁଣି ବଡ଼ ବର୍ଷାର ସମ୍ଭାବନା, ଆସନ୍ତା 14-17 ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସ୍ୱାଭାବିକ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା, 13 ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ତଥ୍ୟ ରହୁଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି ଭାରତର ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ବୈଠକ 8-10 ଅଗଷ୍ଟ ମଧ୍ୟରେ ହେବା ପାଇଁ ଯାଉଛି। ଏହା ପୂର୍ବରୁ ଗ୍ରାହକଙ୍କୁ ଝଟକା ଦେଇଛି HDFC ବ୍ୟାଙ୍କ। ବ୍ୟାଙ୍କ ହୋମ୍ ଲୋନ୍ ସୁଧ ହାର ବୃଦ୍ଧି କରିଛନ୍ତି। ଏବେ ହୋମ୍ ଲୋନ୍ ନେଇଥିବା ଉପଭୋକ୍ତାଙ୍କୁ ପୂର୍ବ ଅପେକ୍ଷା ଅଧିକ EMI ଦେବାକୁ ପଡ଼ିବ ବୋଲି ତଥ୍ୟ ରହୁଛି, ଯାହାକି ବେସରକାରୀ କ୍ଷେତ୍ର ବ୍ୟାଙ୍କ ମନୋନୀତ କାର୍ଯ୍ୟକାଳରେ MCLR 15 ଆଧାର ପଏଣ୍ଟ ବୃଦ୍ଧି କରିଛି। HDFC ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଯାହାକି ନୂଆ ହାର 7 ଅଗଷ୍ଟ 2023 କାର୍ଯ୍ୟକାରୀ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶା ଜଳ ବିଦ୍ୟୁତ ନିଗମନରେ ନିଯୁକ୍ତି ସୁଯୋଗ, ଭଲ ଦରମାରେ ଚାକିରି କରନ୍ତୁ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍ ରହୁଛି ohpclted.com ସାଇଟ୍ରେ ଯାଇକି ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ଅଗଷ୍ଟ 17 ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ, ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଖୁସି ଖବର, ଖୁବ୍ ଶୀଘ୍ର କମିବ ବିଲାତି ଏବଂ ଡାଲି ଦର, ସରକାର ନେଉଛନ୍ତି ପଦକ୍ଷେପ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁଯାୟୀ ସରକାର ବିଲାତି, ପିଆଜ ଏବଂ ଡାଲି ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମୂଲ୍ୟ ଉପରେ ନଜର ରଖିଛନ୍ତି ଏବଂ ଘରୋଇ ଉପଲବ୍ଧତା ବୃଦ୍ଧି ତଥା ମୂଲ୍ୟ ସ୍ଥିର କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଥିବା ସୂଚନା ରହୁଛି। ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ ସେ କହିଛନ୍ତି ଯେ ସରକାର 536 ମୂଲ୍ୟ ମନିଟରିଂ ସେଣ୍ଟର ମାଧ୍ୟମରେ 22 ଜରୁରୀ ଖାଦ୍ୟ ସାମଗ୍ରୀର ଖୁଚୁରା ଏବଂ ହୋଲସେଲ୍ ମୂଲ୍ୟ ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସ୍ୱାଧୀନତା ଦିବସରେ ଆମେରିକୀୟ ସାଂସଦମାନେ ଲାଲକିଲ୍ଲାରେ ଶୁଣିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ, ଏହି ଲୋକମାନଙ୍କୁ ମଧ୍ୟ ଭେଟିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମହିଳା ସମ୍ମାନ ସଞ୍ଚୟ ଯୋଜନା ସମ୍ବନ୍ଧରେ ସରକାର ଦେଲେ ବଡ଼ ଅପଡେଟ୍।
କେନ୍ଦ୍ର ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ସଞ୍ଚୟ ଯୋଜନା ପତ୍ର ନାମକ ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ ବୋଲି ତଥ୍ୟ ରହୁଛି। ଏଥିସହିତ ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧହାର ବାର୍ଷିକ 7.5% ଅଟେ, ଯାହାକି 3 ମାସ ମାନେ ଭିତ୍ତିରେ ଦିଆଯାଏ ବୋଲି ସୂଚନା ରହୁଛି। ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଥିବା ସୂଚନା ରହିଛି। ବର୍ତ୍ତମାନ ଯୋଜନା ବିଷୟରେ ଏକ ନୂଆ ସୂଚନା ଆସିଛି। ମହିଳା ସମାନ ସଞ୍ଚୟ ପ୍ରମାଣପତ୍ର ଅନୁଯାୟୀ ଏବେ 8,630 କୋଟି ଟଙ୍କା ଜମା କରାଯାଇଛି। ଏ ସମୟରେ ଯାହାକି ଯୋଜନା ଅଧୀନରେ ମୋଟ 14,83,980 ଖାତା ଖୋଲାଯାଇଛି। ଏହାର ଅର୍ଥ ହେଉଛି ମହିଳାମାନେ ଏହି ଯୋଜନାରେ ଅଧିକରୁ ଅଧିକ ନିବେଶ କରୁଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ ମହିଳା ସମ୍ମାନ ସଞ୍ଚୟ ଯୋଜନା ପ୍ରମାଣପତ୍ର ଯୋଜନା ଗ୍ରହଣ କରାଇଥିଲେ, ଯାହାକି ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1,000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ ଫୋନ 5G ଖୁବ୍ ଶୀଘ୍ର ଲଞ୍ଚ ହେବ। ଭାରତକୁ ଆସୁଛି ସବୁଠାରୁ ଶସ୍ତା 5G ମୋବାଇଲ ବୋଲି ତଥ୍ୟ ରହୁଛି। ଆସନ୍ତା 28 ତାରିଖରେ ରିଲିଆନ୍ସ ଜିଓ ନିଜର 46ତମ ବାର୍ଷିକ ସାଧାରଣ ବୈଠକରେ ଆୟୋଜନ କରିବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ରିଲିଆନ୍ସର ଚେୟାରମ୍ୟାନ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନାଦୁରୁକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ଲକ୍ଷ୍ୟ କରାଯାଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ବ୍ୟାଙ୍କ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।